ଭୁବନେଶ୍ୱର ବିଜେଡିରେ ବିସ୍ଫୋରଣ, କୁହୁଳୁଥିବା ଅସନ୍ତୋଷ ନିଆଁରେ ବଳି ପଡ଼ିଲେ ଦଳର ହେଭିୱେଟ୍ ଜୀବନ ପ୍ରଦୀପ ଦାସ। ଜୀବନଙ୍କ ଅଭିଯୋଗ ନିଲମ୍ବନ ପଛରେ ଷଡ଼ଯନ୍ତ୍ର, ଦଳ କହିଲା ଛୋଟ ପିଲା ନୁହନ୍ତି ପୂର୍ବତନ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ନେତାଙ୍କ ଚାପରେ ଦୁଷ୍କର୍ମ ଅଭିଯୁକ୍ତ ରୋଷେୟାକୁ ଗିରଫ କରୁନି ଅନୁଗୁଳ ପୋଲିସ। ସେପଟେ ଭୁବନେଶ୍ୱରରେ ଓଏଏସ୍ ଅଧିକାରୀଙ୍କ ଶ୍ୱଶୁରଙ୍କ ନାଁରେ ଦୁଷ୍କର୍ମ ମାମଲା, ଗିରଫଦାରୀ ବିଳମ୍ବରେ ଉଠିଲା ପ୍ରଶ୍ନ। ଭୟ ଭିତରେ ବି ଖୁସି ଖବର, ଆଶା ଦେଖାଇଲା ଆଇଭରମ୍ୟାକ୍ସିନ୍ ପ୍ରୋଫିଲାକ୍ସିସ୍, ଦୁଇ ଡୋଜ୍ରେ କମୁଛି 73% କୋଭିଡ୍ ସଂକ୍ରମଣ। ବିଶେଷଜ୍ଞ କହିଲେ ଡିସେମ୍ବରରେ ବଢ଼ିବ ସଂକ୍ରମଣ, ଆସୁଛି ସେକେଣ୍ଡ ୱେଭ୍। ବାହାର ଚକାଚକ, ଭିତର ପମ୍ପା, ଢେଙ୍କାନାଳରେ ରୋଗୀଙ୍କୁ ଧକ୍କା ଦେଉଛି 7 ମହଲା ହସ୍ପିଟାଲ ବିଲ୍ଡିଂ। 11 ଲକ୍ଷ ଲୋକଙ୍କ ପାଇଁ ମାତ୍ର 98 ଡାକ୍ତର, ଜିଲ୍ଲାରେ ବିଶେଷଜ୍ଞ ଡାକ୍ତରଙ୍କ ମରୁଡ଼ି। ଖୋର୍ଦ୍ଧା ବୋଲଗଡ଼ରେ ମାତିଲେ ପଥର ମାଫିଆ, ଚଢ଼ାଉ ବେଳେ ତହସିଲଦାର ସରକାରୀ କର୍ମଚାରୀଙ୍କୁ ଆକ୍ରମଣ। ଗୋପାଳପୁରରୁ ଆସିଲା ସଙ୍ଗୀନ ଅଭିଯୋଗ, ବେଗୁନିଆ ଥାନାରେ ଏତଲା, ଟ୍ରାକ୍ଟର ଜେସିବି ଜବତ, ଜଣେ ଗିରଫ। 5000 ଟଙ୍କା ପାଇଁ ଶବକୁ ମିଳିଲାନି ମଶାଣି, ମୟୂରଭଞ୍ଜ ଉଲଦା ଗାଁରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଘର ଭିତରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ, ଟଙ୍କା ଜମା ପରେ କରାଗଲା ଶବ ସତ୍କାର। ମଣ୍ଡାଘାଟିରୁ ଗାଏବ ହେଲା ବାର୍ଦ୍ଧକ୍ୟ ଭତ୍ତା, ଭତ୍ତା ଦେବାକୁ କହି ଭୁତେଇ ଦେଲା ପ୍ରଶାସନ। 7 ମାସ ହେଲା 700 ହିତାଧିକାରୀ ଭକୁଆ, ତଦନ୍ତ ଚାଲିଛି କହି କଥାକୁ ଏଡ଼ାଇ ଦେଲେ ଭିଡିଓ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ବିଜୟଠୁ 6 ଭୋଟ ଦୂରରେ ବାଇଡେନ, ତଥାପି ଜିତିବା ନେଇ ଟ୍ରମ୍ପ ଆଶାବାଦୀ। ଜିତିଲେ 4 ଡେମୋକ୍ରାଟ ଭାରତୀୟ ବଂଶୋଦ୍ଭବ। ଏବଂ କରୋନାରେ ଆଖି ବୁଝିଲେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ, ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଡିଜିପି ଓ କମିଶନର। ସାମ୍ବାଦିକ ମହଲରେ ଶୋକର ଛାୟା।